ସ୍ମାର୍ଟ ବେଡ଼ରେ ଅଚିନ୍ତାର ନିଦ୍ରା, ଘୁଙ୍ଗୁଡ଼ିକୁ ନିୟନ୍ତ୍ରଣ କରିବ ସ୍ମାର୍ଟ ଖଟ। ଶୋଇଲା ବେଳେ ଅଧିକ ଘୁଙ୍ଗୁଡ଼ି ମାରୁଥିବାରୁ ଚିନ୍ତିତ କି? ଆଉ ଚିନ୍ତା କରନ୍ତୁନି, କାରଣ ଏଥର ଆପଣଙ୍କ ଘୁଙ୍ଗୁଡ଼ି ନିୟନ୍ତ୍ରଣ କରିବ ସ୍ମାର୍ଟ ବେଡ଼। କଥାଟି ଏକଦମ ସତ, ଆପଣଙ୍କ ଘୁଙ୍ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ବଜାରକୁ ଆସିଯାଇଛି ସ୍ମାର୍ଟ ବେଡ଼। ଶୋଇଲା ବେଳେ ଅନେକ ଲୋକ ଘୁଙ୍ଗୁଡ଼ି ମାରିଥାନ୍ତି, ଆଉ ଉକ୍ତ ବ୍ୟକ୍ତିଙ୍କ ଘୁଙ୍ଗୁଡ଼ି ମରାରେ ତାଙ୍କ ନିକଟରେ ଶୋଇଥିବା ଲୋକଟି ବିରକ୍ତ ହେବା ସ୍ୱାଭାବିକ। ବିଶେଷ କରି ପୁରୁଷମାନେ ଅଧିକ ଘୁଙ୍ଗୁଡ଼ି ମାରିଥାନ୍ତି, ତେବେ ଘୁଙ୍ଗୁଡ଼ି ମାରୁଥିବା ଲୋକ ଜଣଙ୍କ ଜାଣିନଥାନ୍ତି ଯେ ସେ ଘୁଙ୍ଗୁଡ଼ି ମାରୁଛନ୍ତି, ଆଉ ଘୁଙ୍ଗୁଡ଼ିକୁ ନିୟନ୍ତ୍ରଣ କରିବା ବ୍ୟକ୍ତିଙ୍କ ପାଖେ କିଛି ଉପାୟ ନଥାଏ। କିନ୍ତୁ ସ୍ମାର୍ଟ ଖଟ ଆପଣଙ୍କ ଘୁଙ୍ଗୁଡ଼ି ନିୟନ୍ତ୍ରଣ କରିବ। ଖାଲି ଏତିକି ନୁହେଁ, ସ୍ମାର୍ଟ ବେଡ଼ ଆପଣଙ୍କୁ ଠିକ୍ ସମୟରେ ଉଠାଇବା ସହିତ ଅନେକ ପ୍ରକାର କାମ କରିଥାଏ। ଏଥିରେ ଆଡଜଷ୍ଟେବଲ୍ ରେକ୍ଲାଇନର୍ସ ଦିଆଯାଇଛି। ଭବିଷ୍ୟତର ଟେକ୍ନୋଲୋଜି ଆଧାରିତ ଏହି ବେଡ଼୍ରେ ଶୂନ୍ୟ ମାଧ୍ୟାକର୍ଷଣ ଭଳି ଅନେକ ମୋଡ଼ ରହିଛି। ଏହି ବେଡ଼୍ରେ ଆପଣ ଅଚିନ୍ତାରେ ଶୋଇପାରିବେ, କୌଣସି ପ୍ରକାରର ଭାରିପଣ ଅନୁଭୂତି ହେବ ନାହିଁ। ଘୁଙ୍ଗୁଡ଼ି ବିରୋଧୀ ବୈଶିଷ୍ଟ୍ୟ ମଧ୍ୟ ଏଥିରେ ରହିଛି, ଏହା ଆପଣଙ୍କ ଘୁଙ୍ଗୁଡ଼ି କମ୍ କରିବାରେ ସହାୟକ ହେବ। ଏହାଦ୍ୱାରା ଶରୀରର ରକ୍ତ ସଞ୍ଚାଳନରେ ମଧ୍ୟ ସୁଧାର ଆସିବ, ବିଭିନ୍ନ ପ୍ରକାର କାର୍ଯ୍ୟଦକ୍ଷତା ସହିତ ଏହା ଉପଲବ୍ଧ ହେଉଛି। ସବୁଠୁ ଖାସ କଥା ହେଉଛି ଏ ପ୍ରକାର ଖଟ ପ୍ରାୟ 5 ବର୍ଷର ୱାରେଣ୍ଟି ସହିତ ମିଳୁଛି। 2 ବର୍ଷର ମୋଟର ଓ ବର୍ଷକର ୱାୟାରଲେସ୍ ରିମୋଟ୍ ୱାରେଣ୍ଟି ସହ ଏହି ସ୍ମାର୍ଟ ବେଡ଼ ଆସିଛି। ଆମାଜନ ଭଳି ଅନଲାଇନ୍ ପ୍ଲାଟଫର୍ମରେ ବିଭିନ୍ନ କମ୍ପାନୀର ସ୍ମାର୍ଟ ଖଟ ମିଳୁଛି, ଆଉ ଏବେ ଘୁଙ୍ଗୁଡ଼ି ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଘୁଙ୍ଗୁଡ଼ିକୁ ସ୍ମାର୍ଟ ବେଡ଼ କରିବ ନିୟନ୍ତ୍ରଣ। ଏହି ବେଡ଼ ଖୁବ୍ କମ୍ ସମୟରେ ବେଶ୍ ଲୋକପ୍ରିୟ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।